ଗୁମ୍ଫା ଭିତରେ ଶୁଭୁଛି ସୁ ସୁ ଶବ୍ଦ। ଏ ଶବ୍ଦ କେଉଁଠୁ ଆସୁଛି ଏବଂ ଏ ଶବ୍ଦ କାହିଁକି ହେଉଛି ତାହା ଆମେ ତ ଜାଣିନାହୁଁ, କିନ୍ତୁ ଏ ଗୁମ୍ଫାର ଚିତ୍ର ଦେଖିଲେ କେଉଁଠି ନା କେଉଁଠି ମନ ଭିତରେ ଏକ ଭୟ ସୃଷ୍ଟି ହେଉଛି। କାରଣ ଏହି ଗୁମ୍ଫା ଭିତରେ କେତେ ବି ଅକ୍ଷରା ଅଛି ତାହାର ଆକଳନ କରିବା ସମ୍ଭବପର ହେଉନାହିଁ। ଆମେ ଏ ନେଇ ଏ ଗୁମ୍ଫା ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମେ ଦୁଇଜଣ ଗବେଷକଙ୍କୁ ନେଇ ଏ ଗୁମ୍ଫା ମଧ୍ୟରେ ମଧ୍ୟ ପହଞ୍ଚିଛୁ। ଆସନ୍ତୁ ଦେଖିବା ଏ ଗୁମ୍ଫାର କ'ଣ ରହିଛି ଐତିହ୍ୟ ଏବଂ କ'ଣ ରହିଛି ରହସ୍ୟ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନରସିଂହପାଟଣା ଗାଁର ଶେଷ ମୁଣ୍ଡରେ ବିଶାଳକାୟ ଗୁମ୍ଫା ସଦୃଶ ଘର। ଘର ଉପରେ ମାଡ଼ି ବସିଛି ବିରାଟ ବରଗଛ ଏବଂ ଚାରିପାଖ ଅନାବନା ଘାସରେ ପରିପୂର୍ଣ୍ଣ। କେଉଁ ଦ୍ୱାର ଦେଇ ଏହା ଭିତରକୁ ପ୍ରବେଶ କରିବାକୁ ପଡ଼ିବ ତାହା ଜାଣିବା କଷ୍ଟକର, କାରଣ ଗାଁ ଦାଣ୍ଡପଟୁ ଗୁମ୍ଫା ଭିତରକୁ ଯିବାକୁ ହେଲେ ରହିଛି ପାଞ୍ଚଟି ଦ୍ୱାର, ପରେ ଚାରୋଟି ଏବଂ ତାପରେ ରହିଛି ଦୁଇଟି ଦ୍ୱାର। ଏହି ଗୁମ୍ଫା ଭିତରେ କେତୋଟି ଘର ରହିଛି ତାହା ସ୍ପଷ୍ଟ ଜଣାପଡ଼ୁନି। ଗୁମ୍ଫା ଭିତରକୁ ଯିବାକୁ ଯାହାକୁ ବି ଭୟ ଲାଗିବ, କାରଣ ପ୍ରତ୍ୟେକ ଘରରୁ ଘର ସଂଯୋଗ ହୋଇ ରହିଛି ଏବଂ ଘର ଭିତରୁ ଆସୁଥିବା ସୁସୁ ଶବ୍ଦ ମନରେ ଭୟ ସୃଷ୍ଟି କରୁଛି। ଗୁମ୍ଫା ସମ୍ପର୍କରେ ଜାଣିବା ପାଇଁ ବ୍ରହ୍ମଗିରିର ଦୁଇଜଣ ସଂସ୍କୃତି ଗବେଷକଙ୍କୁ ନେଇ ଗୁମ୍ଫା ନିକଟରେ ପହଞ୍ଚିଥିଲୁ ଆମେ। ମୋବାଇଲ ଟର୍ଚ୍ଚ ମାରି ଘର ଭିତରକୁ ଗଲୁ, ଦୁଇଟି ଗୃହ ମଧ୍ୟକୁ ପ୍ରବେଶ କଲୁ, ପରେ ଫେରି ଆସିଲୁ, କାରଣ ଭିତରେ କିଟିକିଟି ଅନ୍ଧାର। ଶୁଣନ୍ତୁ ଏହି ଗୁମ୍ଫା ଓ ଘର ସମ୍ପର୍କରେ କ'ଣ କହୁଛନ୍ତି ଗବେଷକମାନେ। ଏଇ ଯେଉଁ ଆପଣ ଗୁମ୍ଫା ବୋଲି କହୁଛନ୍ତି, ପାହାଡ଼ ଦେହରେ ସୃଷ୍ଟି ହେଇଥିବା ପଥରର ଗୁମ୍ଫା, ଇଏ କିନ୍ତୁ ଅତୀତ ଉତ୍କଳର କାରିଗରମାନେ ଇଟା ଚୂନ କେନ୍ଦୁ ଅଠାରେ କରିଛନ୍ତି। ଶହ ଶହ ବଖରା, ଆପଣ ଦେଖନ୍ତୁ, ଗୋଟେ ଭିତରେ ଗଲାପରେ ଆଉ ଗୋଟେ, ତାପରେ ଗଲେ ତାପରେ ଆଉ ଗୋଟେ, ଇଏ ପ୍ରକାଣ୍ଡ ଏକ ସ୍ମୃତିପୀଠ। ୟାକୁ ଆପଣମାନେ ସମସ୍ତେ, ମୁଁ ଆମର ଏଠି ଥିଲା, ଏଠି ନରସିଂହପାଟଣା ଚଟିଘର ଏବଂ ଆମ କୃଷ୍ଣପ୍ରସାଦ ପାରିକୁଦର ତିତିପ ଚଟିଘର, ତାକୁ ଚଟିଘର କୁହାଯାଏ। ଆଜିର ଆପଣଙ୍କ ଭାଷାରେ ଯେଉଁ ପାନ୍ଥ ନିବାସ ବା ଧର୍ମଶାଳା, ଇଏ ତତ୍କାଳୀନ ଯାତ୍ରୀମାନଙ୍କ ପାଇଁ ଇଏ ହେଉଛି ଗୋଟେ ପାନ୍ଥ ନିବାସ ବା ଧର୍ମଶାଳା, ତାକୁ ଚଟିଘର କୁହାଯାଏ। କାହିଁକି ସରକାର ଏଭଳି ଜାଗାକୁ ଅନୁଭବରେ ଆଣିନାହାନ୍ତି, ଦେଖିନାହାନ୍ତି ଯାହାର କ୍ଷୟ ଘଟିଛି, ଗଛପତ୍ର ସହିତ ଯାହା ଆଦୃତ ହେବାକୁ ବସିଲାଣି, ଗଛ ଯାହାକୁ ମାଡ଼ି ବସିଲାଣି, ଯାହାକୁ ଭାଙ୍ଗିବାକୁ ବସିଲାଣି। ତେଣୁ ଏଇ ଜାଗାଟିକୁ ଆଉ ଟିକେ ଆଗକୁ ସୁନ୍ଦର କରିବା ପାଇଁ, ଏଇଭଳି କାହିଁକି ତିଆରି କରିଥିଲା ଏ ଭିତରେ କିଛି ଗବେଷଣା କରିବା ପାଇଁ, ଜାଣିବା ପାଇଁ ସରକାରଙ୍କର ଆବଶ୍ୟକତା ଅଛି। ଐତିହ୍ୟ ପର୍ଯ୍ୟଟନସ୍ଥଳୀ ଭାବେ ରାଜ୍ୟରେ ବେଶ୍ ପରିଚିତ ବ୍ରହ୍ମଗିରି ବ୍ଲକ, ଏହି ବ୍ଲକରେ ରହିଛି ଅନେକ ପୁରାତନ ଐତିହ୍ୟ ଓ ପୌରାଣିକ କିମ୍ବଦନ୍ତୀ, ତାହାରି ଭିତରୁ ଏହି ଗୁମ୍ଫା ଅନ୍ୟତମ। ଗବେଷକମାନେ କୁହନ୍ତି ଏହି ଗୁମ୍ଫାକୁ କୁହାଯାଏ ଚଟିଘର, ଶହ ଶହ ବର୍ଷର ଏହି ଘର ଜରାଜୀର୍ଣ୍ଣ ଅବସ୍ଥାରେ। କୁହାଯାଏ ଦୂର ଦୂରାନ୍ତରୁ ଯାତ୍ରୀମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବା ବାଟରେ ଥକିଯାଇ କୃଷ୍ଣପ୍ରସାଦ ବ୍ଲକର ତିତିପଠାରେ ଥିବା ଏକ ଚଟିଘରେ ବିଶ୍ରାମ ନେଇଥାନ୍ତି। ଏହି ଘରର ନିର୍ମାଣ ଶୈଳୀ ଭିନ୍ନ ଭିନ୍ନ, ଗୋଟିଏ କାନ୍ଥର ଓସାର 5 ଫୁଟ ଏବଂ ଏହି ଘର ଇଟା ଚୂନ ଓ କେନ୍ଦୁ ଅଠାରେ ନିର୍ମାଣ ହୋଇଛି ଏହି ବିଶାଳକାୟ ଗୁମ୍ଫା। ଗଜପତି ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜେରେ ଯାଉଥିଲେ ତାଙ୍କର ଛାଉଣି ଏହିଠାରେ ପକାଇ ରଖିଥିଲେ ବୋଲି ମଧ୍ୟ କୁହାଯାଏ। ଆଉ କେହି କେହି କୁହନ୍ତି ରାଜା ରାଜୁଡ଼ା ଅମଳର ଏହା ଡାକଘର ଭାବେ ବ୍ୟବହାର କରାଯାଉଥିଲା। ୟାର ନିର୍ମାଣ ଶୈଳୀ ଦେଖନ୍ତୁ, 8 ଫୁଟ 7 ଫୁଟ କାନ୍ଥର ଓସାର, ମୂଳଟା କ'ଣ ଥିବ, ଶହ ଶହ ବକରା ଘର। ଆପଣ ମୋତେ ପ୍ରଶ୍ନ କଲେ ଗଣି ହେବ ନାହିଁ, କିନ୍ତୁ ଦୋତାଲା ଉପରେ ଦେଖନ୍ତୁ, ଦୋତାଲା ବି କରାଯାଇଛି, ତା ଉପରେ ପ୍ରକାଣ୍ଡ ବରଗଛକୁ ସେ ମୁଣ୍ଡେଇକି ଆଜି ପର୍ଯ୍ୟନ୍ତ ଅଛି, ବହୁତ ସ୍ମୃତି ଭୁଷୁଡ଼ି ପଡ଼ିଲାଣି। ତେଣୁ ଗଜପତି ଲାଗୁଳା ନରସିଂହଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟରେ ଯାଉଥିଲେ ତାଙ୍କର ଛାଉଣି ଏଇଠି ପକାଇଥିଲେ। ଦେଖନ୍ତୁ ଆପଣ ଯେଉଁ ଘାଟ ନଦୀ ପାରି ହେଲେ, ଏହାର ଘାଟ ନାଁ ହେଉଛି ନରସିଂହ ଘାଟ। ତେଣୁ ଆପଣ ଗୋଟେ ପାଟଣା ସଂସ୍କୃତି ଅଛି, ଏଇଠି ଦେଖିବେ ନରସିଂହ ବରଗଛକୁ ସେ ମୁଣ୍ଡେଇକି ଆଜି ପର୍ଯ୍ୟନ୍ତ ଅଛି, ବହୁତ ସ୍ମୃତି ଭୁଷୁଡ଼ି ପଡ଼ିଲା। ଏ ଗୁମ୍ଫା କେବେଠୁ ହେଲା, କ'ଣ ହେଲା, ଏ ବିଷୟରେ ତଥ୍ୟ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ସରକାରଙ୍କଠୁ, କ'ଣ ପାଇଁ ଏଠି ହେଇଥିଲା, ଏ ବିଷୟରେ ସରକାର ଟିକେ ତଦନ୍ତ ନେଇ ଏହାର ପୁନଃ ଉଦ୍ଧାର କଲେ ଆମେମାନେ କିଛି ଜାଣନ୍ତୁ ଏହା ବିଷୟରେ। ହଜିଯିବାକୁ ବସିଲାଣି ଐତିହ୍ୟ କୀର୍ତ୍ତିରାଜି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଚଟିଘର, ଐତିହ୍ୟକୁ ସଜାଡ଼ି ରଖିବାକୁ ଦାବି କରିଛନ୍ତି ଗବେଷକ ଓ ସ୍ଥାନୀୟ ଲୋକେ। ତେବେ ନରସିଂହପାଟଣାଠାରେ ରହିଥିବା ଚଟିଘର କିମ୍ବଦନ୍ତୀ ସହ ଘରର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ଆପଣ ଦେଖିଲେ କିଭଳି ଭାବରେ ଗୁମ୍ଫାର ଚିତ୍ର ଏବଂ ଗବେଷକଙ୍କର ପ୍ରତିକ୍ରିୟା, କେଉଁଠି ନା କେଉଁଠି ଅଞ୍ଚଳବାସୀଙ୍କ ମନରେ ଭୟ ଏବଂ ଆଶଙ୍କା ଅଛି, କାରଣ ଗୁମ୍ଫା ଭିତରେ କ'ଣ ଅଛି ତାହା ତ ସମସ୍ତଙ୍କୁ ଅଛପା, କିନ୍ତୁ ଏ ଐତିହ୍ୟ ଗୁମ୍ଫା ବିଷୟରେ ଅନେକ କିଛି ତଥ୍ୟ ଗବେଷକ ମଧ୍ୟ ଦେଉଛନ୍ତି, କିନ୍ତୁ ଏ ତଥ୍ୟର
କଣ ରହି ସତ୍ୟ ସମ୍ପୂର୍ଣ୍ଣ ତଥ୍ୟର ସତ୍ୟ ଜାଣିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଏହା ଉପରେ ତଦନ୍ତ କରିବା ଏବଂ ଗବେଷଣା କରିକି ଏହି ଗୁମ୍ଫାର ରହସ୍ୟ ଜାଣିବା ପାଇଁ ମଧ୍ୟ ଗବେଷକ ବା ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।